ଆପଣମାନେ ଜାଣିଛନ୍ତି କି, ଓଡ଼ିଶାର ଏହି ଜାଗାରେ ମହାପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମ 13 ଦିନ ଧରି ରହିଥିଲେ? ଆମେ ଦି ଜଣ ବାହାରି ଗଲୁ ଆମ ଲୋକେସନକୁ, ଯାହାକି ଜଗତସିଂହପୁର ଜିଲ୍ଲାରେ ଲୋକେଟେଡ୍ ଥିଲା। ଆଣ୍ଡ ଆମେ କିଛି ସମୟ ପରେ ପହଞ୍ଚି ଗଲୁ ଆମ ଲୋକେସନରେ। ଆଉ ଏ ମନ୍ଦିରର ନାଁ ହେଉଛି ସରବନ୍ତ ଜଗନ୍ନାଥ ମନ୍ଦିର, ଯାହାକି ଜଗତସିଂହପୁର ଠାରୁ 39 କିଲୋମିଟର। ପୁରାଣରେ ବର୍ଣ୍ଣିତ ଅଛି କି, ଯେତେବେଳେ କଳା ପାହାଡ ମହାପ୍ରଭୁ ଜଗନ୍ନାଥଙ୍କୁ ନଷ୍ଟ କରିବା ପାଇଁ ତାଙ୍କ ସୈନ୍ୟମାନଙ୍କ ସାଙ୍ଗରେ ପଶ୍ଚିମବଙ୍ଗର ହୁଗୁଳି ନଦୀ କୂଳକୁ ନେଇଯାଇଥିଲେ, ସେତେବେଳେ ମହାପ୍ରଭୁଙ୍କ ଭକ୍ତ ବିଶର ମହାନ୍ତି ତାଙ୍କ ପିଛା କରି କରି ସେହି ସ୍ଥାନରେ ପହଞ୍ଚି ଯାଇଥିଲେ। ଆଉ ଯେତେବେଳେ କଳା ପାହାଡ ଏବଂ ତାଙ୍କ ସୈନ୍ୟ ମହାପ୍ରଭୁଙ୍କୁ ନଷ୍ଟ କରିବା ପାଇଁ ନିଆଁରେ ରଖି ଚାଲି ଯାଇଥିଲେ, ସେତେବେଳେ ବିଶର ମହାନ୍ତି ମହାପ୍ରଭୁଙ୍କୁ ନଦୀ ଭିତରୁ ନେଇଯାଇ ମହାପ୍ରଭୁଙ୍କ ବ୍ରହ୍ମକୁ ରକ୍ଷା କରିଥିଲେ। ତାପରେ ସେ ଗୋଟେ ମୃଦଙ୍ଗ ଖୋଳ ଭିତରେ ମହାପ୍ରଭୁଙ୍କ ବ୍ରହ୍ମଙ୍କୁ ଲୁଚେଇ ଦେଇ ଜଳପଥରେ ଆସି ଜଗତସିଂହପୁରର ଗଡକୁଜଙ୍ଗରେ ପହଞ୍ଚିଥିଲେ। ତାପରେ ସେ ଗଡକୁଜଙ୍ଗରେ କିଛି ବର୍ଷ ରହିବା ସଙ୍ଗେ ସଙ୍ଗେ ଏହି ସ୍ଥାନରେ 13 ଦିନ ଧରି ରହିଥିଲେ। ସତରେ ଆଜ୍ଞା, ଭକ୍ତ ବିଶର ମହାନ୍ତିଙ୍କ ପାଖରେ ଆମେ ବିଶ୍ୱବାସୀ ଚିରଋଣୀ ହେଇ ରହିଗଲୁ। ଆଉ ବିଶର ମହାନ୍ତିଙ୍କ ଘର ଓଡିଶାର କେଉଁ ଜିଲ୍ଲାରେ, ଆପଣମାନେ କମେଣ୍ଟସରେ ଜଣାନ୍ତୁ।